ଓଡ଼ିଶାର ପ୍ରାୟ 60 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା ପାଇ ସାରିଛନ୍ତି। ଆଗକୁ ଆହୁରି ଅନେକ ମହିଳା ପର୍ଯ୍ୟାୟକ୍ରମେ ଏହି ଟଙ୍କା ପାଇପାରିବ କିନ୍ତୁ ଏହା ଭିତରେ ମହିଳାଙ୍କ ଏହି ସୁଭଦ୍ରା ଟଙ୍କା ଉପରେ ପଡ଼ିଛି ସାଇବର ଲୁଟେରାଙ୍କ ନଜର। ହିତାଧିକାରୀ ଟିକିଏ ଭୁଲ କଲେ ଆଖି ପିଛୁଳାକେ ଆକାଉଣ୍ଟରୁ ଉଡ଼ାଇ ନେବେ ହଜାର ହଜାର ଟଙ୍କା। ସୁଭଦ୍ରା ଟଙ୍କା ସହ ଆକାଉଣ୍ଟରେ ଥିବା ଅନ୍ୟ ଟଙ୍କା ମଧ୍ୟ ଗାୟବ କରି ନେବେ ଡିଜିଟାଲ ଲୁଟେରା। ତେଣୁ ସୁଭଦ୍ରା ଟଙ୍କା ପାଇଥିବା ସମସ୍ତ ମହିଳା ହିତାଧିକାରୀଙ୍କୁ ସାଇବର ଲୁଟେରାଙ୍କ ପ୍ରତି ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ଯେଉଁ ଆକାଉଣ୍ଟରେ ଟଙ୍କା ରଖୁଛନ୍ତି ବାରମ୍ବାର ଚେକ କରୁଥାନ୍ତୁ। ସକାଳ ହେଲା ମାତ୍ରେ ଆକାଉଣ୍ଟ ଖୋଲି ଦେଖନ୍ତୁ ଆପଣଙ୍କ ଆକାଉଣ୍ଟ ଠିକ ଅଛି କି ନାହିଁ ନିଘା ରଖିଥାନ୍ତୁ। ଟିକେ ସନ୍ଦେହ ହେଲା ମାନେ ସାଇବର ଥାନା ସହ ଯୋଗାଯୋଗ କରନ୍ତି। ଏମିତ ନକଲେ ଟଙ୍କା ପଳେଇଥିବା ଜାଣି ନଥିବେ। କାରଣ ଏବେ ମାତିଛନ୍ତି ସୁଭଦ୍ରା ଲୁଟ କରୁଥିବା ଠକ। ଆଖି ପିଛୁଳାକେ ନେଇ ପଳାଉଛନ୍ତି 5,000 ଟଙ୍କା। ଆପଣଙ୍କ ଆକାଉଣ୍ଟ ଆଉ କାହା ପାଖରେ ନାହିଁ ତ? ଯଦି ଆପଣଙ୍କ ଆକାଉଣ୍ଟ ଆଉ କାହାର ଅନଲାଇନ ପେମେଣ୍ଟ ସହ ଜଡ଼ିତ ରହିଥିବ ତେବେ ଆକାଉଣ୍ଟରୁ ଖାଲି ହୋଇଯିବ ସବୁ ଟଙ୍କା। ଆପଣ ତିଳେ ମାତ୍ର ବି ଜାଣିପାରିବେ ନାହିଁ। ଯେମିତି ଏହି ମହିଳା ଜଣକ ଜାଣି ପାରିନଥିଲେ 1 ଲକ୍ଷରୁ ଅଧିକ ଟଙ୍କା ତାଙ୍କ ଆକାଉଣ୍ଟରୁ ଚୋରି ହୋଇଯାଇଛି। ଆପଣ ବିଲକୁଲ ବି ଏମିତି କରନ୍ତୁ ନାହିଁ। ଯଦି ଆପଣ ଅନଲାଇନ ବିଷୟରେ କିଛି ଜାଣିନାହାନ୍ତ, ଫୋନ ବ୍ୟବହାର କରୁନାହାନ୍ତି ତେବେ ଡିଜିଟାଲ ପେମେଣ୍ଟ ଆକାଉଣ୍ଟ ଖୋଲନ୍ତୁ ନାହିଁ। ଯଦି ଖୋଲୁଛନ୍ତି ତାହେଲେ ଘରର ଯଦି କେହି ଅନଲାଇନ ପେମେଣ୍ଟ ବିଷୟରେ ଅବଗତ ସେମାନଙ୍କୁ ଡାକି ପାଖରେ ବାସାଇ କରନ୍ତୁ। ଏମିତି ନକଲେ ଲୁଟେରା ମାନେ ଆପଣଙ୍କ ଠାରୁ ସବୁ ଡାଟା ନେଇଯିବେ, ଫିଙ୍ଗର ପ୍ରିଣ୍ଟ ମଧ୍ୟ ନେଇଯିବେ। ଯାହା ପରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଖାଲି ହୋଇ ଚାଲିଥିବ, ଯାହାକୁ ଆପଣ ବିଲକୁଲ ବି ଜାଣିପାରିବେ ନାହିଁ। ଆଉ ଯେବେ ଜାଣିବେ ସେବେ ଆପଣ ଲକ୍ଷ ଲକ୍ଷ ଟଙ୍କା ହରାଇ ବସିଥିବେ। ଯେମିତି ଏହି ମହିଳାଙ୍କ ସହ ହୋଇଛି। ପେମେଣ୍ଟ ବ୍ୟାଙ୍କରୁ ତାଙ୍କର 1 ଲକ୍ଷରୁ ଅଧିକ ଟଙ୍କା ଚୋରି ହୋଇଯାଇଛି। ସୁଭଦ୍ରା ଟଙ୍କା ଚେକ କରିବାକୁ ଆସିଲା ବେଳେ ଜାଣିପାରିଲେ ଏମିତି ହୋଇଛି ବୋଲି। ଯାହା ପରେ ସାଇବର ଥାନାକୁ ଆସିଛନ୍ତି ପୁରା ପରିବାର।